हेलो फ्रेंड्स, मुझे जगन्नाथ आउ आपण मानको वेलकम करछु मो यूट्यूब चैनल रेल इनफॉरमेशन्स बाय जगन्नाथ। फ्रेंड्स, लोको पायलट ए जो पदवीटा जेति कि माने सुनिबा को इजी लागुची से जो कामटा करिबाटा सेति कि कष्ट कैना लोको पायलट जॉब टा होची इंडियन रेलवे रो एमिति एको जॉब जेउथिरे कि लक्ष लक्ष लोकंकर जीवन रो जो जिम्मेदारीटा ସେଇଟା ମୁଣ୍ଡରେ ରହିବାର ଅଛି। ଲୋକ ପାଇଲଟଙ୍କର ମୁଣ୍ଡ ଉପରେ ଅଛି। ଟନ୍ ଟନ୍ ଓଜନର ମାଲ ତାକୁ ନେଇକି କେମିତି ସୁରକ୍ଷିତରେ ନେଇକି ଠିକ୍ ଟାଇମ୍ରେ ଠିକ୍ ଜାଗାରେ ପହଞ୍ଚାଇବାଟା ତାହାର ମଧ୍ୟ ଜିମ୍ମେଦାରୀ ତାଙ୍କ ମୁଣ୍ଡରେ ଅଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଲୋକ ପାଇଲଟମାନଙ୍କର ଲାଇଫଷ୍ଟାଇଲ୍ଟା କେମିତି, ଲାଇଫଷ୍ଟାଇଲ୍ ମାନେ ତାଙ୍କ ଯେଉଁ ଡ୍ୟୁଟିରେ ଲାଇଫଷ୍ଟାଇଲ୍ଟା କେମିତି। ଓକେ, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ। ଫ୍ରେଣ୍ଡସ୍, ଯେତେବେଳେ ଜଣେ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଯାଆନ୍ତି ଲୋକ ପାଇଲଟକୁ, ତାଙ୍କ ଡ୍ୟୁଟି ଯେତେବେଳେ ମାନେ ଜବ୍ ଯେତେବେଳେ ହେଇଯାଏ ଲୋକ ପାଇଲଟରେ, ତ ତତ୍କ୍ଷଣାତ୍ ତାଙ୍କ ମୁଣ୍ଡ ଉପରକୁ ଅନେକ ଲୋକଙ୍କର ମାନେ ଯେଉଁ ଜୀବନର ଭାରଟା ଏବଂ ଟନ୍ ଟନ୍ ଓଜନର ଯେଉଁ ମାଲ ଯେଉଁ ଯାଉଛି, ଆମଦାନୀ ରପ୍ତାନି ହେଉଛି, ତ ସେଇଟା ତାର ଯେଉଁ ଜିମ୍ମେଦାରୀଟା ତାଙ୍କ ମୁଣ୍ଡ ଉପରକୁ ପଳେଇ ଆସେ। ତ ଲୋକ ପାଇଲଟମାନଙ୍କର ମାନେ ଗୋଟେ ସିମ୍ପଲ ୱାର୍ଡ଼ରେ କହିବାକୁ ଗଲେ ଲୋକ ପାଇଲଟମାନଙ୍କର କାମ ହେଉଛି ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ସେ ପାସେଞ୍ଜର୍ସ ମାନଙ୍କୁ ହଉ କିମ୍ବା ମାଲକୁ ହଉ ସୁରକ୍ଷିତରେ ନେଇକି ଠିକ୍ ଟାଇମ୍ରେ ପହଞ୍ଚାଇବାଟା, ଏଇଟା ହେଉଛି ଲୋକ ପାଇଲଟମାନଙ୍କର କାମ। ତ ଲୋକ ପାଇଲଟମାନଙ୍କର ଆମେ ଯେଉଁ ଭାବୁଛେ କି ମାନେ ଆମେ ଯେଉଁ ଯେତେବେଳେ ସ୍କୁଲ ଯାଉଛେ ଆମର ଗୋଟେ ଫିକ୍ସ ଟାଇମ୍ ଅଛି, ଯେମିତିକି 10ଟାରେ ଯାଉଛେ 4ଟାରେ ଆସୁଛେ, ତ ଏଇଟା ଆମର ଗୋଟେ ଫିକ୍ସ ଟାଇମ୍ ଅଛି କି ପ୍ରତିଦିନ 10ଟାରୁ ଯିବା 4ଟାରେ ଆସିବା। ଆମେ ଭାବୁଥିବା କି ବେଳେବେଳେ ମୁଁ ମଧ୍ୟ ଭାବେ କି ଲୋକ ପାଇଲଟମାନଙ୍କର ମଧ୍ୟ ଠିକ୍ ମାନେ ସେମିତି ଗୋଟେ ଫିକ୍ସ ଟାଇମ୍ ଅଛି କି ଏଇ ଟାଇମ୍ରେ ଡ୍ୟୁଟି ଷ୍ଟାର୍ଟ ହେବ, ଏତିକି ଟାଇମ୍ରେ ସରିବ। ଯେମିତିକି ଧରିନିଅନ୍ତୁ, ସପୋଜ୍ 9ଟାରେ ଡ୍ୟୁଟି ଷ୍ଟାର୍ଟ ହେବ, 4ଟାରେ ସରିବ। ତ ମୁଁ ଏଠି ଗୋଟେ କଥା ସିଓର କରିଦେବାକୁ ଚାହୁଁଛି କି ଲୋକ ପାଇଲଟମାନଙ୍କର ସେମିତି କୌଣସି ବି ଫିକ୍ସ ଟାଇମ୍ ନାହିଁ କି ଏତିକି ଟାଇମ୍ରେ ଡ୍ୟୁଟି ହେବ, ଏତିକି ଟାଇମ୍ରେ ସରିବ, ସେମିତି କିଛି ନାହିଁ। ଆଜି 2ଟା ରାତିରେ ଭିଡ଼ିଓ ସରି ଆଜି 2ଟା ରାତିରେ ମନେକର ତାଙ୍କର ଡ୍ୟୁଟି ରହିଲା, କାଲି 3ଟା ରାତିରେ ରହିପାରେ, ସକାଳ 9ଟାରେ ବି ରହିପାରେ, 10ଟାରେ ବି ରହିପାରେ, ଏମିତି କିଛି ନିର୍ଦ୍ଦିଷ୍ଟ ଟାଇମ୍ ନାହିଁ କି ତାଙ୍କ ଏତିକି ଟାଇମ୍ରେ ଡ୍ୟୁଟି ହେବ ବୋଲି ତାଙ୍କର ଅଛି ବୋଲି କିଛି ଟାଇମ୍ ନାହିଁ। ତ ଆଉ ଗୋଟେ କଥା ହେଉଛି ନା, ଲୋକ ପାଇଲଟ ମାନେ ବହୁତ କମ୍ ଟାଇମ୍ ଏମିତି ତାଙ୍କର ଲାଇଫ୍ରେ ମାନେ ସେମାନେ ନିଜ ପରିବାର ସାଙ୍ଗରେ ରୁହନ୍ତି ଏବଂ ମିଳିମିଶିକି କୌଣସି ଫେଷ୍ଟିଭାଲ୍ସ ହଉ ପଛେ ସେମାନେ ନିଜ ପରିବାର ସାଙ୍ଗରେ ମିଳିମିଶିକି ପାଳନ କରିବାଟା ବହୁତ ରେୟାର, କାହିଁକିନା ତାଙ୍କୁ ସହଜେ ଛୁଟି ମିଳେନି, କାହିଁକିନା ଛୁଟି ଦେଇଦେଲେ ଟ୍ରେନ୍ ପୁଣି କିଏ ଚଲେଇବ, ସେଥିପାଇଁ ତାଙ୍କୁ କୌଣସି ଇମର୍ଜେନ୍ସି ସିଚୁଏସନ୍ରେ ଛୁଟି ମିଳେନି କିମ୍ବା କୌଣସି ଫେଷ୍ଟିଭାଲ୍ ମାନଙ୍କରେ ମଧ୍ୟ ଛୁଟି ଦିଆଯାଏନି, ସେଇଟା ହେଉଛି ଗୋଟେ କଥା। ଏବଂ ଆଉ ଗୋଟେ କଥା ହେଉଛି କ'ଣ ନା, କିଛି କିଛି ଲୋକ ପାଇଲଟମାନଙ୍କର ସମୟ ସମୟ ଦେହ ଖରାପ ହୁଏ। ଯେଉଁ ଦେହଟା ଖରାପ ହୁଏ କ'ଣ ପାଇଁ ନା, ଯେତେବେଳେ ପେଣ୍ଟୋଗ୍ରାଫ ମାଧ୍ୟମରେ ଯେତେବେଳେ 25,000 ଭୋଲ୍ଟର କରେଣ୍ଟଟା ଆସେ ଇଞ୍ଜିନ୍ରେ, ଟ୍ରାନ୍ସଫର୍ମ ଜେନେରେଟ୍ ହୋଇକି ଟ୍ରାକ୍ସନ୍ ମୋଟର୍କୁ ଯାଏ, ତ ଏଇ ଯେଉଁ ପ୍ରକ୍ରିୟାଟା ସେଟା ଅନବରତ ଚାଲିଥାଏ, ଯାହାଫଳରେ କି ଇଞ୍ଜିନ୍ଟା ସବୁବେଳେ ଷ୍ଟାର୍ଟ ହେଇକି ଥାଏ ଏବଂ ଭାଇବ୍ରେସନ୍ ମୋଡ଼୍ରେ ଥାଏ, ସବୁବେଳେ ଘଁ ଘଁ ହେଉଥିବ ଇଞ୍ଜିନ୍ଟା, ତେଣୁ ଯାହାଫଳରେ କ'ଣ ତାଙ୍କର ହାର୍ଟ ଉପରେ ପ୍ରେସର୍ ପଡ଼େ, ଛାତି ପେନ୍ ହୁଏ, ଚେଷ୍ଟ ପେନ୍ ହୁଏ ଏବଂ ଯାହାଦ୍ୱାରା ମୁଣ୍ଡ ମଧ୍ୟ ବିନ୍ଧେ। ଆଉ ଗୋଟେ କଥା କହୁଛି ନା, ଲୋକୋମୋଟିଭ୍ରେ ବା ଇଞ୍ଜିନ୍ରେ ଏୟାର ଭେଣ୍ଟିଲେଟ୍ ଭଲରେ ହୋଇପାରେନି, କାହିଁକିନା ଆମେ ଯେଉଁ କୋଚ୍ ମାନଙ୍କରେ ଯେଉଁ ବଗିରେ ବସିକି ଯାଉଛେ ସେଠି କ'ଣ ନା ଝରକା ଗୁଡ଼ାକ ଅଛି, ଡୋର୍ ବି ଅଛି, ଯାହାଫଳରେ କ'ଣ ନା ଏୟାର ଭେଣ୍ଟିଲେଟ୍ ବଢ଼ିଆରେ ହୋଇପାରୁଛି, କିନ୍ତୁ ସେଠି ଲୋକୋମୋଟିଭ୍ରେ ସେଗୁଡ଼ା ନାହିଁ। ଓକେ, ଆଉ ଗୋଟେ କଥା ହେଉଛି ନା, ଆମେ ଯେଉଁ ସବୁ ସୁବିଧା ପାଉଛେ କୋଚ୍ ମାନଙ୍କରେ ଯେମିତିକି ଟଏଲେଟ୍ ୱାସରୁମ୍, ସେଗୁଡ଼ା ଲୋକୋମୋଟିଭ୍ରେ ନାହିଁ। ଓକେ, ଫାର୍ଷ୍ଟ କଥା ସେଗୁଡ଼ା ଲୋକୋମୋଟିଭ୍ରେ ସେ ସୁବିଧା ନାହିଁ, ଯାହାଫଳରେ କି କିଛି ଇମର୍ଜେନ୍ସି ମାନଙ୍କର ସିଚୁଏସନ୍ରେ ସେ ଟଏଲେଟ୍ କି ୱାସରୁମ୍ ୟୁଜ୍ କରିପାରନ୍ତିନି, ତ ଇଏ ବି କିଛି କିଛି ରିଜନ୍ ଥାଏ କି ଦେହ ଖରାପ ହେବାର। ତ ସବୁଠୁ ମେନ୍ କଥା ହେଉଛି କ'ଣ ନା, ଏତେ ସବୁ କଷ୍ଟ ସହି ମଧ୍ୟ ସେ ନିର୍ଭୀକତାର ସହିତ ମାନେ ଯାତ୍ରୀମାନଙ୍କୁ ନେଇକି ଠିକ୍ ଟାଇମ୍ରେ ଠିକ୍ ଜାଗାରେ ପହଞ୍ଚାନ୍ତି। ତ ସେଥିପାଇଁ ଇଣ୍ଡିଆନ୍ ରେଲୱେର ସମସ୍ତ ଲୋକ ପାଇଲଟମାନଙ୍କୁ ମୋର ହାର୍ଟଲି ସାଲ୍ୟୁଟ୍, କାହିଁକିନା ଏତେ ସବୁ ସିଚୁଏସନ୍ କ୍ରିଟିକାଲ୍ ସିଚୁଏସନ୍କୁ ଫେସ୍ କରିକି ସେ ନିଜର କାର୍ଯ୍ୟକୁ ମାନେ ଅହରହ ଚଲେଇ ରଖିଛନ୍ତି।
ଯାହାଫଳରେ କି ଇଣ୍ଡିଆନ୍ ରେଲୱେ ଆଜି ଏତେ ବାଟରେ ପହଞ୍ଚିଛି ଏବଂ ଲୋକୋ ପାଇଲଟ୍ ହେଉଛନ୍ତି ଇଣ୍ଡିଆନ୍ ରେଲୱେର ଗୋଟେ ମୂଳଦୁଆ କହିବାକୁ ଗଲେ, କାହିଁକିନା ସିଏ ହିଁ ସବୁ ମାନେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତୋ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ ସେୟାର ସବସ୍କ୍ରାଇବ୍ ନିହାତି ଭାବେ କରିଦେବେ, ତ ସବସ୍କ୍ରାଇବ୍ ନିହାତି ଭାବେ କରିଦିଅନ୍ତୁ, କାହିଁକିନା ଏମିତି ରେଲୱେ ଇନଫର୍ମେଟିଭ୍ ଭିଡ଼ିଓ ଆପଣ ଆଗକୁ ପାଇପାରିବେ। ତ ଦେଖା ହେବ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଜୟ ଜଗନ୍ନାଥ।